ସାଙ୍ଗ ମାନେ ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ମୋ ଭଉଣୀ କତିକି ଆସିଛି ଆଉ ମୋ ଭଉଣୀଙ୍କ ପାଇଁ ମୋମୋ ତିଆରି କରୁଛି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରିପାରେସନ୍ ହେଉଛି। ଦେଖନ୍ତୁ ସେ ଏବେ କାଟିକି ରଖିଛି ଏସବୁ ଇଏ ଥୁଆ ହେଇଛି, କୋବି ବନ୍ଧାକୋବି କଟା ହେଇକି ରହିଛି, ଆଉ ଇଏ ଥୁଆ ହେଇଛି ଗାଜର କଟା ହେଇ ରହିଛି, ପିଆଜ କଟା ହେଇ ରହିଛି, ଇଏ ମଇଦା ଦଳା ହେଇକି ରହିଛି। ଏବେ ଆଦରେ ପ୍ରସ୍ତୁତି ହେବ ମୋମୋ, ଚାଲନ୍ତୁ ଦେଖିବା। ତାକୁ ପ୍ରପର୍ଲି ଦଳିବାକୁ ପଡ଼ିବ ମଇଦାକୁ, କାହିଁକିନା ଠିକ୍ ଭାବରେ ନରମ ନରମ ହେବନି। ଆଉ ଏବେ ଦଳା କରିଦେ, ତାପରେ ତାର ସେପ୍ ତିଆରି ହେବ, ସେପ୍ ତିଆରି ହେଇକି ଇଏ ପୁର ହେଇସାରିଲା ପରେ ପୁର ତାପରେ ଦିଆଯିବ। ଆଉ କଢ଼େଇ କାଟି ଦେଇଛି, ତେଲ ପଇଲା, ସୋରିଷ ତେଲ ଟିକେ ପକେଇଲେ ଭଲ ହେବ, ଆଉ ଆପଣ ବି ରିଫାଇନ୍ ତେଲ ପକେଇ ପାରିବେ, କିନ୍ତୁ ସୋରିଷ ତେଲ ପକେଇଲେ ତା'ର ବି ଲାଗିବନି ଏବଂ ତା ବାସ୍ନାଟା ବି ଅଲଗା ପ୍ରକାର। ଏବେ ଜିରା ପଡ଼ିବ, ଦେଖନ୍ତୁ ଜିରା ପଇଲା, ଜିରା ଅଳ୍ପ ଟିକେ ପଡ଼ିବ, ତାପରେ ପିଆଜ ପିଆଜ ଲଙ୍କା ପକେଇଦେବା, ମିକ୍ସିଂ କରିକି କଟା ହେଇଛି, ଆଉ ପିଆଜ ଟିକେ ନାଲି ହେବ, ନାଲି ହେବା ଯାଏଁ ଆପଣ ଭାଜିଦେବେ କାହିଁକିନା ଲାଗିଯିବ। ମସଲାଟା ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ଭଜାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା ଠିକ୍ ସମୟ, କାହିଁକିନା ଏବେ ମରିଚ ଛେଚା ହେବ, ମରିଚ ଛେଚା ହେଇକି ମରିଚ ତାପରେ ପଡ଼ିବ, ଆଉ ବେଶୀ ସିଝିବନି କାହିଁକିନା ହାଲକା ସିଝିକି ତାକୁ ପୁରରେ ଦିଆହେବ, ଆଉ ମୋମୋ ଭିତରେ ସେ ସିଝିବ। ଆଉ ଏବେ ଟିକେ ମରିଚ ଛେଚା ହେଇ ପଡ଼ିବ, ଏବେ ଦେଖନ୍ତୁ ଆକୁ ଆମେ ରଖିଦେଇଛୁ କିସମ ପାଇଁ, କାହିଁକିନା ଭଲ ନରମ ହେଇଯିବ କିସମ ରଖିଦେଲେ, ଆଉ ଆଡ଼େ ବି ଭଜା ଚାଲିଛି, ପୁର ଭଜା ଚାଲିଛି, ଚାଲନ୍ତୁ ଗୋଳେଇ ଦେବା ଟିକେ କାହିଁକିନା ଲାଗିଯିବ, ହାଇ ଫ୍ଲେମ୍ ଅଛି ଗ୍ୟାସ୍। ଗ୍ୟାସ୍କୁ ହାଇ ଫ୍ଲେମ୍ ରଖିବେ, ଲୁଣ ବି ଟିକେ ଆମର କମ୍ ପଡ଼ିଥିଲା, ଆଉ ଟିକେ ଲୁଣ ପକା ହେଇଗଲା, ଆଉ ମରିଚ ଏବେ ପକା ହେଇଯିବ, ମରିଚ ପକେଇ ଦେବା, ଏବେ ମସଲା ଲୁଣ ପଡ଼ିଲା ଗୋଳେଇ ଦେବା, ଆରେ ଲଙ୍କା ପଡ଼ିଛି କିନ୍ତୁ ମରିଚ ଟିକେ ପକେଇଲେ ଭଲ ବାସ୍ନା ହେବ, ଖାଇବା ପାଇଁ ବି ଭଲ ଲାଗିବ। ଆକୁ ଏବେ କାଢ଼ିଦେବା, ପୁର ଆକାରରେ ଦିଆଯିବ, ତାପରେ ମୋମୋଜ ଭିତରେ ବି ସିଝିବ କିସମ, ତେଣୁକରି ଅଧା ହେବା ଦରକାର, ପୁରା ପୁରା ହେବା ପୂର୍ବରୁ ଆକୁ କାଢ଼ିଦେବା, ତାପରେ ଇଏ ଏବେ ମୋମୋଜ ପାଇଁ ପିଠା ତିଆରି କରାଯିବ। ଆଉ ଦେଖନ୍ତୁ ଏବେ ବେଲା କାର୍ଯ୍ୟ ଆରମ୍ଭ ହୋଇଯାଇଛି ଖୋଳ ତିଆରି ପାଇଁ, ଆଉ ଇଏ ତ ରହିଛି ଏବେ ଗୋଟାଟା ପରେ ଗୋଟା ବେଲା ହେବ, ଆଉ ଟିକେ ଟିକେ ମଇଦା ଦେଇ ବେଲୁଥିବେ, ତାପରେ ପୁର ଦିଆହେବା। ଏବେ ଆଗେ ବେଲିକି ରଖିଦେବା, ତାପରେ ଏକା ସାଙ୍ଗରେ ପୁର ଦେଇକି ଛାଞ୍ଚରେ ଇଟିଲି ଛାଞ୍ଚରେ ବସା ହେବ। ଆମର ମୋମୋ ଛାଞ୍ଚ ନାହିଁ, ସେଇ ଇଟିଲି ଛାଞ୍ଚ ଯାହା ଆମର ମୋମୋ ଛାଞ୍ଚ ସେୟା। ଆଉ ଦେଖନ୍ତୁ ଗୋଟା ନୂଆ ଛାଞ୍ଚ ବି ଆଜି ନେଇକି ଆସିଛି, ଏଇ ଛାଞ୍ଚରେ ଆମର ହେବ, ଆଉ ମୋମୋ ଛାଞ୍ଚ ଆଜ୍ଞା ଦେଖାଯାଉଛି କିନ୍ତୁ ମୋମୋ ଛାଞ୍ଚ ନାହିଁ, ଇଟିଲି ଛାଞ୍ଚ ଦେଖନ୍ତୁ, ଇଟିଲି ଛାଞ୍ଚ ଏଇଥିରେ ହେବ। ଆଉ ଦେଖନ୍ତୁ ଏବେ ଯେଉଁ ବେଲା ହେଇଥିଲା ତା ଦେହରେ ଏଇକିନା ପୁର ଦିଆଯାଇକି ତାକୁ ତା'ର ସେପ୍ ଦିଆଯିବ ମୋବଡ଼ା ହେଇକି। ଆଉ ଏପଟେ ଦେଖନ୍ତୁ ଟମାଟର ବସିଛି ଚଟଣି ପାଇଁ, ଆଉ ଟମାଟର ସିଝିଗଲେ ଚଟଣି ହେବ। ଦେଖନ୍ତୁ ମୋଡ଼ିଲା ବେଳେ ଆପଣ ଏଇ ଟାଇପ୍ର ମୋଡ଼ିବେ, ଆପଣ ବିଭିନ୍ନ ସେପ୍ର କରିପାରିବେ, କିନ୍ତୁ ଦେଖନ୍ତୁ ଆମେ ଏମିତି ମୋଡ଼ୁଛୁ, ଏବେ ମୋ ନାନି ଏମିତି ମୋଡ଼ୁଛି, ଆଉ ଆପଣ ବି ଆପଣ ଯେମିତି ଚାହୁଁଛନ୍ତି ସେଇ ଟାଇପ୍ର ମୋଡ଼ି ପାରିବେ। ଦେଖନ୍ତୁ ଏଇ ଟାଇପ୍ର ମୋଡ଼ିକି ଆପଣ ରଖିବେ, ଦେଖନ୍ତୁ ମାଇକ୍ ବାଜୁଥିଲା ସେଥିପାଇଁ ଟିକେ ପରେ ଆକୁ ରେକର୍ଡ଼ କରାଯାଉଛି ଭଏସ୍, କାହିଁକିନା ଭଏସ୍ ଟିକେ ଚେଞ୍ଜ ଲାଗିବ, ପୂର୍ବ ଭଏସ୍ ଅପେକ୍ଷା ସେଇଟା ରିଅଲ୍ ଟାଇମ୍ରେ ଭଏସ୍, ଆଉ ଏଇଟା ପରବର୍ତ୍ତୀ ସମୟରେ ମୁଁ ଭଏସ୍ ଦେଉଛି, କାହିଁକିନା ସେତେବେଳେ କିଛି ମାଇକ୍ ବାଜିଲା ବେଳକୁ କପିରାଇଟ୍ ପଡ଼ିଯାଉଛି, ସେଥିପାଇଁ ସେ ଭଏସ୍କୁ କାଟିବାକୁ ପଡ଼ୁଛି। ଦେଖନ୍ତୁ ଏଇ ଟାଇପ୍ର ମୋଡ଼ିବେ ଆପଣ, ଦେଖନ୍ତୁ ଏଇ ଟାଇପ୍ର ଆଗେ ମୋଡ଼ିକି ସବୁ ରଖିଦେବା, ତାପରେ ଲାଷ୍ଟକୁ
ଇଟିଲ ଛାଞ୍ଚ ବସିଯାଇଛି, ମୋମୋ ଛାଞ୍ଚ ବି ଇଟିଲ ଛାଞ୍ଚ ଯାହା କୁହନ୍ତୁ ଆପଣ, ଆଉ ସେଇ ଛାଞ୍ଚରେ ହେଇ ଦେଖନ୍ତୁ ପାଣି ବି ଗରମ ହେଲାଣି। ଏବେ ଛାଞ୍ଚ ରଖିଦେଇ ତା ଉପରେ ତା ପ୍ଲେଟ୍ ସବୁ ଅଛି ରଖିଦେବା, ପ୍ଲେଟ୍ ଉପରେ ଏଥର ମୋମୋ ସଜାଡ଼ିବା। ଦେଖନ୍ତୁ ଆଣିକି ଯେଉଁ ମୋମୋ ମୋଡ଼ି ଗଲା ମୋମୋଜ ଚଟଣି। ଏବେ ଆକୁ ଖାଇବା, ଆପଣ ମଧ୍ୟ ଘରେ କରି ଏହାକୁ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଜି ପାଇଁ ଏତିକି ଥିଲା, ଧନ୍ୟବାଦ।